କିଛି ସପ୍ତାହ ପୂର୍ବରୁ ଟେସ୍ଲାର ସିଇଓ ଏଲନ୍ ମସ୍କ ଜାପାନର ଦ୍ରୁତଗତିରେ କମୁଥିବା ଜନ୍ମହାର ଉପରେ ଚିନ୍ତା ବ୍ୟକ୍ତ କରିଥିଲେ। ସେ ଚେତାବନୀ ମଧ୍ୟ ଦେଇଥିଲେ ଯେ ଏଭଳି ଜାରି ରହିଲେ ଜାପାନର ଅସ୍ତିତ୍ୱ ବିପଦରେ ଆସିବ। ଏହା ନିଶ୍ଚିତ ଭାବେ ବିଶ୍ୱ ପାଇଁ ମଧ୍ୟ କିଛିଟା ସଙ୍କଟ ଛିଡ଼ା କରିବ। ଏବେ ରିପୋର୍ଟ ଦେଖିଲେ ଏକଥା ସ୍ପଷ୍ଟ ହେଉଛି ଯେ ଏଲନ୍ ମସ୍କ ଆକଳନ ବୃଥା ନୁହେଁ। ରିପୋର୍ଟ କହୁଛି ଯେ ଜାପାନରେ ଲଗାତାର 6 ବର୍ଷରେ ଜନ୍ମ ନେଉଥିବା ଶିଶୁଙ୍କ ସଂଖ୍ୟା ତଳମୁହା ଦେଖିବାକୁ ମିଳୁଛି। ବର୍ଷ 2020 ତୁଳନାରେ 2021ରେ 3.5% କମିଛି ଜନ୍ମିତ ଶିଶୁଙ୍କ ସଂଖ୍ୟା। ଗତ ବର୍ଷ ଜାପାନର ସ୍ୱାସ୍ଥ୍ୟ, ଶ୍ରମ ଓ କଲ୍ୟାଣ ବିଭାଗର ସୂଚନା ଥିଲା ଯେ ଦେଶରେ କେବଳ 8 ଲକ୍ଷରୁ ଅଧିକ ପିଲା ଜନ୍ମଗ୍ରହଣ କରିଛନ୍ତି। ଦେଶର 123 ବର୍ଷ ଇତିହାସରେ ଏ ସଂଖ୍ୟା ସବୁଠୁ ନ୍ୟୁନ। 1899ରେ ଦେଶ ଶିଶୁଙ୍କ ରେକର୍ଡ ରଖିବା ଆରମ୍ଭ କରିଥିଲା ଏବଂ ଏବେ ଏ ସଂଖ୍ୟା ସବୁଠୁ ତଳେ। ପ୍ରଜନନ କ୍ଷେତ୍ରରେ ଜାପାନରେ 1975 ପରେ ଲଗାତାର ହ୍ରାସ ଦେଖିବାକୁ ମିଳିଛି, କିନ୍ତୁ ପ୍ରଥମ ଥର ପାଇଁ 2.0ରୁ ସ୍ତର ଆହୁରି କମ୍ ରହିବା ଦେଶ ପାଇଁ ଚିନ୍ତାଜନକ ହୋଇଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପିଲାଙ୍କ ଠାରୁ ଜାପାନରେ ଗୃହପାଳିତ ପଶୁଙ୍କ ସଂଖ୍ୟା ଅଧିକ ରହିଛି। ଦେଶରେ ଛୁଟି ଖୁବ୍ କମ୍ ଓ ପାଖାପାଖି 90% କମ୍ପାନୀରେ ବର୍ଷକୁ 14ଟି ମାତ୍ର ଛୁଟି ଏହାର ଏକ କାରଣ ବୋଲି ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।